ହଠାତ୍ ସକାଳୁ କାହାର କଲ୍ ଆସିଲା, ମୁଁ ଏତେ ଜଲ୍ଦି ଜଲ୍ଦି କୁଆଡ଼େ ବାହାରିଲି, ଜାଣିବା ପାଇଁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ନମସ୍କାର ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ଏବେ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଲି। ଆସିଲା ପରେ ଠାକୁରଙ୍କୁ ଟିକେ ଦର୍ଶନ କଲି। ଆସିବାର କାରଣ ଏହିକି ଯେ କି ମୋ ମାମୁଁ ଆଉ ମାଉସୀ ଆସିଥିଲେ, ଆମର କିଛି ପୂଜା ଥିଲା। ମୁଁ ଆସିଲା ବେଳକୁ ପୂଜା କମ୍ପ୍ଲିଟ୍ ହେଇଯାଇଥିଲା। ତାପରେ ଆମେ ବାହାରିଲୁ ଜଗନ୍ନାଥଙ୍କ ମନ୍ଦିର, କାହିଁକିନା ଏତେ ଦୂରରୁ ଆସିଛନ୍ତି ଆଉ ଠାକୁରଙ୍କୁ ଟିକେ ଦର୍ଶନ ନ କଲେ ତ ଭଲ ଲାଗିବନି। ପୁରୀ ଆସି ଯଦି ଜଗନ୍ନାଥଙ୍କୁ ଦର୍ଶନ ନ କରିବେ, ତାହେଲେ ଲାଭ କ'ଣ? ତାପରେ ଆମେ ଅଟୋରେ ବାହାରିଲୁ ମନ୍ଦିର ଠିକି। ମୁଁ ତ ଏଇଆ ହିଁ କହିବି, ଆପଣମାନେ ସମୟ କାଢ଼ିକି ପରିବାରକୁ କିଛି ସମୟ ଦିଅନ୍ତୁ, କାରଣ ଆମ ଜୀବନ କ୍ଷଣସ୍ଥାୟୀ। ଏଇନା ଅଛି, ଏଇନା ନାହିଁ। ତ ସବୁବେଳେ ବ୍ୟସ୍ତବହୁଳ ଜୀବନ ଭିତରେ ଟିକେ କିଛି ନା କିଛି ସମୟ କାଢ଼ନ୍ତୁ। ତାପରେ ଆମେ ଫାଇନାଲି ମନ୍ଦିରରେ ଆସି ପହଞ୍ଚିଲୁ। ଯେହେତୁ ସକାଳୁ ମାନେ କିଛି ଖାଇନଥିଲୁ, ମନ୍ଦିର ଭିତରୁ ରିଟର୍ଣ୍ଣ କଲାବେଳକୁ ଲେଟ୍ ହେବ, ସେଥିପାଇଁ କିଛି ଜଳଖିଆ କରିନେଲୁ। ତାପରେ ମନ୍ଦିର ଭିତରେ ଯାଇକି ଠାକୁରଙ୍କୁ ଭଲରେ ଭଲରେ ଦର୍ଶନ କଲୁ। ତାପରେ ଏବେ ରିଟର୍ଣ୍ଣ କରୁଛୁ। ମୁଁ ମାଉସୀଙ୍କୁ ରେଲୱେ ଷ୍ଟେସନରେ ଛାଡ଼ିକି ମୁଁ ବି ଘରକୁ ଯିବି। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଭଲ ଲାଗିଲେ ଗୋଟେ ଲାଇକ୍ କରିବେ।